ବହୁତ ବହୁତ ଧନ୍ୟବାଦ ଭାଇ, ଆମ ଭିଡ଼ିଓ ଉପରେ କ୍ଲିକ୍ କରିଥିବାରୁ। ସତରେ ଭାଇ, କଥାରେ ଅଛି କି ଭାଇ, ମାଗିବା ଠାରୁ ହୀନ ନାହିଁ ଆଉ ଦେବା ଠାରୁ ପୁଣ୍ୟ ନାହିଁ। ସତରେ ସତରେ, ଯେବେ ବି କେବେ ଆପଣ ଯେକୌଣସି ଭିକାରୀକୁ କିଛି ହାତ ଟେକି ଦିଅନ୍ତି, ସେତେବେଳେ ଗୋଟେ ମନରେ ଏମିତି ଭାବ ଆସେ କି ମୁଁ ଆଜି ଗୋଟେ ପୁଣ୍ୟ କାମ କରୁଛି। ସତରେ ଭାଇ, ଶୁଣିଛି ଏବଂ ଆପଣମାନେ ବି ଜାଣିଛନ୍ତି, କୁଆଡ଼େ ଦାନ ଦେବା ଦ୍ୱାରା ପୁଣ୍ୟ ମିଳେ। ସତ କଥା। କିନ୍ତୁ କିଛି ଏମିତି ସିଚୁଏସନ୍ ଅଛି, କିନ୍ତୁ ଏମିତି ଜାଗାରେ ଯଦି ଆପଣ ସେଇ ଦାନ ହିଁ କରୁଛନ୍ତି, ତାହେଲେ ମୋ ଭାଇରେ, ଆପଣ ପୁଣ୍ୟ ଜାଗାରେ ଆପଣ ପାପ ଅର୍ଜି ପାରିବେ। ଲୋକ ସତରେ ମଧ୍ୟ, ଯେମିତିକି ଆପଣ, ମୁଁ ଗୋଟେ କଥା କହୁଛି ଦେଖନ୍ତୁ, ଯେମିତି ଗୋଟେ ଭିକାରୀକୁ ଯଦି ଆମେ ଗୋଟେ ବିୟରଟି ଦେବା ପିଇବା ପାଇଁ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି? ସେଠାରେ ଆପଣଙ୍କୁ ପୁଣ୍ୟ ମିଳିବ ନା ପାପ ମିଳିବ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ କଥା ନେଇ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ନା କ'ଣ କରିବା ଦ୍ୱାରା ପାପ ମିଳେ ଏବଂ କ'ଣ କରିବା ଦ୍ୱାରା ପୁଣ୍ୟ ମିଳେ। ସତରେ ଆପଣଙ୍କ ମନରେ ଏବେ ବି ମୋ ଭାଇ ଟିକେ ଭାବିବାକୁ ଚେଷ୍ଟା କରନ୍ତୁ, ଯଦି ଆମେ ଭିକାରୀ ଗୋଟେ ବିୟରଟି ଦେବା, ତାହେଲେ ମୋ ଭାଇ ସେଇଟା ପୁଣ୍ୟରେ ଯିବ ନା ପାପରେ ଯିବ? ଦେଖନ୍ତୁ ଭାଇ, ମନ୍ଦିର ମାନଙ୍କରେ ବହୁତ ବହୁତ ଲୋକ ବହୁତ ଦାନ କରିଦିଅନ୍ତି। କ'ଣ ଆପଣଙ୍କୁ ଲାଗୁଛି କି ମନ୍ଦିରରେ ଦାନ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ଅର୍ଜନ କରିପାରିବେ? ମୋ ଭାଇ, ଆହୁରି ଆପଣ ପାପ ଅର୍ଜନ କରିବେ। ସତରେ ଭାଇ, ଆପଣ ପାପ ଅର୍ଜନ କରିବେ। ଯେମିତିକି ଏ ମନ୍ଦିରରେ ତ ପଇସା ଦେବା, ଯେମିତିକି ଯୋଉ ଭିକାରୀକୁ ଯୋଉ କହିଲି ନା, ଭିକାରୀକୁ ବିୟର ଗୋଟେ ଦେବା, ତାହା ଠିକ। ଆରେ, ମନ୍ଦିର ମାନଙ୍କରେ ଧନ୍ଦା ହୁଏ, ମାନେ ପଇସା ନେବାର। ଆପଣ ଜାଣନ୍ତି, ଆମର ଇଣ୍ଡିଆ ଯେତେ ଆଜି ପର୍ଯ୍ୟନ୍ତ ଯେତେ ଗରିବ ତ ନାହିଁ ନା, ସେ କେବଳ ଆମର ଏ ମାନେ ଆମର ଏ ଧର୍ମ, ଆମର ଏ ପୂଜା ବିଧି, ଆମର ଏ ଧର୍ମ ପାଇଁ ହିଁ ଆମେ ଗରିବ ଅଛୁ। ଲୋକ ଏ ଆମ ଧର୍ମ ଧର୍ମ କହି ଆପଣ ବହୁତ, ମୁଁ ମାନେ ଦେଖିଛି, ଲୋକ ଏମିତି କହିଲେ ଲୋକ ଆଉ ଓଲଟା ଗାଳି କରୁଛନ୍ତି ମଧ୍ୟ। କିନ୍ତୁ ଭାଇ, ସତ କଥା, ଏ ଧର୍ମ କେବଳ ଆମକୁ ମାନେ ଲୁଟିବା ପାଇଁ ହିଁ ତିଆରି ହେଇଛି ଏବଂ ଏମିତି ଲୁଟି ଯାଉଛି। ଆପଣ ତ ଜାଣିପାରୁଥିବେ କେମିତି ଯୋଉ ପୂଜା ବିଧିରେ ଯେମିତି ଖର୍ଚ୍ଚ ହଉଛି, ଆଉ ମାନେ ନିଜର ବାପାକୁ ପଚାରୁଥିବେ ମଣିଷ। ସେଠି ଗୋଟେ ଦେଖିପାରୁଥିବ, ଗୋଟେ କୌଣସି ଯେ ମଣିଷ ରାସ୍ତାରେ ପଡ଼ିଛି, ତାହେଲେ ସେ ପଡ଼ି ପଡ଼ି ସେଠି ମରିଯିବ ଏବଂ ଏସ୍ଏମ୍ସି ବାଲା ଆସିକି ତାକୁ ଉଠେଇ ନେବେ। କିନ୍ତୁ ଏମାନଙ୍କ ପାଖରେ, କାହା ପାଖରେ ମଣିଷ ପଣିଆ ଟିକେ ନାହିଁ କି ତାକୁ ଭାଇ ଆଗରୁ ତାକୁ ଟିକେ ବଞ୍ଚେଇବାକୁ ଚେଷ୍ଟା କରିବ, କ'ଣ ପାଇଁ ଶୋଉଛି, କ'ଣ ନାହିଁ, କିଛି ଖାଇବାକୁ ନାହିଁ। କିନ୍ତୁ ମହାପ୍ରଭୁଙ୍କ ନାଁରେ ବହୁତ ବହୁତ ଟଙ୍କା ବର୍ବାଦ କରନ୍ତି। କିନ୍ତୁ ସେଠାରେ ଆପଣଙ୍କୁ କୌଣସି ପୁଣ୍ୟ ମିଳିବନି, କେବଳ ପାପ ହିଁ ମିଳିବ। କାହିଁକି ନା ଆମ ମଣିଷ ପଇସା ଦେବା ଦ୍ୱାରା ସିଏ ତାଙ୍କ ଆଉ ବିଜନେସ୍ କରୁଛନ୍ତି। ଲୋକ ତୁମକୁ ଦେଖି ଆହୁରି ଅଧିକ ପଇସା ଦେଉଛନ୍ତି ଏବଂ ସିଏ ସେ ପଇସା ଦ୍ୱାରା ଆଉ ଗୋଟେ ମନ୍ଦିର ତିଆରି ହେଇଯିବ, ସେଠି ଲୋକ ଆହୁରି ଯିବେ। ସେଠି ଏମିତି ହେଇଗଲା, ସେଠି ଆଉ ଗୋଟେ ବଡ଼ ବଡ଼ ମନ୍ଦିର ମାନେ ମୂର୍ତ୍ତି କରିଦେବେ। କଲା ପରେ କେତେ ଲୋକ ଯିବେ, ଆହୁରି ଠକାମିର ଶିକାର ହେବେ। ଦେଖିପାରୁଥିବେ, ଲୋକ ନିଜର ବାପାକୁ 3 ଟଙ୍କା ଦେବାକୁ ତାଙ୍କର କଷ୍ଟ ହେଉଥିବ, ମନ୍ଦିରରେ କେତେ କେତେ ଦାନ କରୁଛି। ଆମ ସାଧାରଣ କ୍ଲାସ୍, ମାନେ ଯେଉଁ ମିଡିଲ୍ କ୍ଲାସ୍ ବି ନାହିଁ, ଯେଉଁ ଲୋ କ୍ଲାସ୍, ମାନେ ଯେଉଁମାନେ ବେଶୀ ଗରିବ, ବାପାକୁ 10 ଟଙ୍କା ଦେବେ ବଡ଼ କଷ୍ଟ ସେ ପୁଅ ଯାଉ। କିନ୍ତୁ ଦେଖିବେ ମନ୍ଦିର ମାନଙ୍କରେ ଦାନ କେମିତି ଦେଇପାରିବ। ଆମର ମୁଁ ଜାଣିଛି, ସେଠାକାରେ ତ ଜଣେ ଜଣେ ହିଁ ପୁରା ଦେଇଦିଅନ୍ତି, ମାନେ ଏତେ ଦାନ ଦିଅନ୍ତି। ଦାନ ସେଇମାନେ ଦିଅନ୍ତି ଯେଉଁମାନଙ୍କ ପାଖରେ ପଇସା ବେଶୀ ଥାଏ, ମାନେ ସେମାନେ ଭୁଲ ବାଟରେ ପଇସା ଅର୍ଜନ କରୁଛନ୍ତି। ତେଣୁକରି ତାଙ୍କୁ ଲାଗେ କି ଆମେ ଏମିତି ମନ୍ଦିର ମାନଙ୍କରେ ଦାନ କରିଦେବା, ପୁଣ୍ୟ ମିଳିଯିବ। କିଛି ପୁଣ୍ୟ ମିଳିବନି। ଯଦି ଆପଣ ଦେଖନ୍ତୁ ଭିକାରୀ ଟିକେ ଦାନ ଦେଉଛନ୍ତି, ତାହେଲେ ଭାଇ ପ୍ରଥମେ ଦେଖନ୍ତୁ, ଭିକାରୀକୁ ଯୋଉ ଦାନ ଦେଉଛନ୍ତି, ଭିକାରୀଟି ମାନେ ସତରେ କ'ଣ ପଇସା ନେବା ଉପଯୁକ୍ତ ଲୋକ? ମାନେ ସେ ସତରେ କ'ଣ ଭିକାରୀ? ଏହା ନିଶ୍ଚୟ ପ୍ରଥମେ ତାକୁ ଦେଖିବେ। ଯଦି ଆପଣ କୌଣସି ଭିନ୍ନକ୍ଷମକୁ ଦେଖିଲେ, ତାହେଲେ ଭାଇ ଆପଣ ଦେଇପାରନ୍ତି, ତାକୁ ଦିଅନ୍ତୁ। ଏବଂ ଯେକୌଣସି ଲୋକ ଅସୁବିଧାରେ ଅଛି, ମାନେ ତାକୁ ଆପଣ ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ମୋ ଭାଇ ନିଶ୍ଚୟ ଆପଣ ପୁଣ୍ୟ ଅର୍ଜନ କରିବେ। ତାହେଲେ ମୋ ଭାଇ, ସତରେ କି ଅସୁବିଧାରେ ଅଛି କି ନାହିଁ ଦେଖନ୍ତୁ। କିଛି ଲୋକ ମାନେ କିଛି ତ ତାଙ୍କର ହେଇନଥାନ୍ତି, ଘର ହିଁ ଥାଉଛନ୍ତି, ତାଙ୍କେ ଭିକ ମାଗୁଛନ୍ତି ଏବଂ ସେମାନେ ଭିକ ମାଗିଲା ପରେ ଆପଣ ତାଙ୍କୁ ଭିକ ଦେଉଛନ୍ତି। ଯେତେବେଳେ ଆପଣ ତାଙ୍କୁ ପଇସା ଦେଲେ, ତାଙ୍କର ଆହୁରି ମନରେ ଉତ୍ସାହିତ ହେଉଛି, ଲୋକମାନେ ତ ଦେଉଛନ୍ତି ଏମିତି ଭଗବାନଙ୍କ ନାଁରେ କହି, ସିଏ ଆଉ କାମ ଧାମ ଛାଡ଼ୁନି, ଆହୁରି ସିଏ ଭଲ ଆହୁରି ଭିକ ମାଗୁଛି। ଆଉ ସିଏ କୌଣସି ପ୍ରକାର କାମ କରୁନି, ଭିକ ମାଗାରେ ସିଏ ଚଲେଇଲା। ମାଆଙ୍କ ନାଁ ନେଇଯିବ, ଆଜି ଖାଲିରେ ଭିକ ଦେଉନାହାନ୍ତି ବୋଲି ସିଏ କାଲି ଆଉ ଗୋଟେ ମନ୍ଦିର ମାନେ ମାଆଙ୍କୁ ଧରିକିରି ମାଗିବ, ଆ ଢାଳ ଧରି ମାଗିବ। ଦେଖିପାରୁଥିବ ନାନା ପ୍ରକାର। ଏବେ ତ ଲୋକମାନେ ସବୁ ମହାପୁରୁ ବେଶ ପଡ଼ିଯାଉଛନ୍ତି, ମା କାଳୀ ହେଇଯାଉଛନ୍ତି, ଦୁର୍ଗା ହେଇଯାଉଛନ୍ତି, ଭିକ ମାଗୁଛନ୍ତି ରୋଡ଼ ମାନଙ୍କରେ। କେବଳ ଆପଣ ଦେବା ଯୋଗୁଁ ଆପଣ ଭିକ କାହିଁକି ଦେଉଛନ୍ତି ଏମିତି? ଯାହାକୁ ଦେବା ଉପଯୁକ୍ତ ତାକୁ ଦିଅନ୍ତୁ। ନିଜର ପରିବାରର ଲୋକ, ନିଜର ଯିଏକି ତମର ମାନେ ନିଜ ଲୋକ, ତାଙ୍କୁ ତମେ 2 ଟଙ୍କା ଦେଇକି 5 ଟଙ୍କା ଦେବାକୁ ତୁମକୁ କଷ୍ଟ ହେଇଯାଉଥିବ। ଦାଦାର ପୁଅକୁ ନହେଲେ ମାମୁଁର ପୁଅକୁ ତମକୁ ଟଙ୍କା ଟିକେ 5 ଟଙ୍କା ଦେବାକୁ କଷ୍ଟ ହେଇଯାଉଥିବ। କିନ୍ତୁ ଏମିତିଆ ଲୋକ ଯାକୁ ଆପଣ ଖାଲିରେ ଯେମିତିକି ମନ୍ଦିରରେ ବି ଦେବା, ମହାପ୍ରଭୁ କ'ଣ କହୁଛନ୍ତି ପଇସା ଆପଣଙ୍କୁ ନେବା ପାଇଁ, ଦେବା ପାଇଁ? ଆଉ ମହାପ୍ରଭୁ କରିବେ ବା କ'ଣ? ନା ମହାପ୍ରଭୁ କ'ଣ ଖାଉଛନ୍ତି, ନା ମହାପ୍ରଭୁ କ'ଣ କରୁଛନ୍ତି, ନା କ'ଣ? ସେତିକି ପଇସା ନିଜ ଲୋକକୁ ଦିଅ। ଆଉ ନିଜେ ଯଦି ଅନ୍ୟର ସାହାଯ୍ୟ କର, ଯେକୌଣସି ଲୋକର ସାହାଯ୍ୟ କର, ମାନେ ପ୍ରକୃତରେ ସାହାଯ୍ୟ ଉପଯୋଗୀ କିଛି ଲୋକ ଅଛନ୍ତି ଯଦି, ତାହେଲେ ଆପଣ ତାଙ୍କୁ ଭିକ୍ଷା ଦିଅ ଅଥବା ସାହାଯ୍ୟ କର, କିଛି ବା ଦିଅ। ଆଉ ଯଦି ଖାଲିରେ ଯଦି ଆପଣ ଦେବ, ଦେଖନ୍ତୁ ଭିକାରୀଟି ଭଲ ଅଛି, କିଛି ତାର ହେଇନି, ଯଦି ଆପଣ ଦେଉଛନ୍ତି, ଆପଣ ନିଶ୍ଚୟ ଦେଖନ୍ତୁ ତାକୁ ଦେବେ ବୋଲି ସିଏ ଆହୁରି ମାଗି ମାଗି ସିଏ କ'ଣ କ'ଣ କରି ଖାଲି ଭିକ ମାଗିଥିବ, ଆଉ ତା ପିଲା ପରିବାର ଆହୁରି ଆଖ ପଡ଼ି ସମସ୍ତଙ୍କୁ ସିଏ ସେ କଥା ହେଇ ଚଲେ। ଆଉ ମନ୍ଦିର ମାନଙ୍କରେ ଯଦି ଆପଣଙ୍କର ଦେବ ପଇସା ସବୁ ଜାଗା, ସେ ମନ୍ଦିର ମାନଙ୍କରେ ଖାଲି ଆପଣ ଧନ୍ଦା, ଖାଲି ପଇସା ଲୁଟିବାର। ସେ ପଇସା ଅନ୍ୟ ଜାଗାରେ କେଉଁଠି ଲାଗୁଥିବ, ପୁଣି ସେଇଠି ମନ୍ଦିର ପାଇଁ ସେଇଠି କିଣା ହେବ, ସେଇଠି କିଣିବ, ଆଉ ଗୋଟେ ମନ୍ଦିର ବସା ହେବ ସେଇଠି, ନହେଲେ କିଛି ଅଲଗା ଅଲଗା କରି କେବଳ ତ ଆପଣଙ୍କୁ କେମିତି ପଇସା ନେବେ ସେ ଉପରେ ତାଙ୍କର ଚିନ୍ତା। ମାନେ କି ବ୍ୟବସାୟ ଯେମିତି ଦେଖ, ଆପଣ ପଇସା ସମସ୍ତେ ଯେମିତି ପ୍ରକାର ଦେଖୁଛୁ ବା ଯେମିତି ଯାଆନ୍ତୁ ସମସ୍ତେ ଦେବା ଦ୍ୱାରା ସେଇଠି ଅନ୍ୟ ଜାଗାରେ ନହେଲେ ସେ ମନ୍ଦିରଟାକୁ ଆହୁରି ଭଲ ତିଆରି କରି ଲୋକ ଆହୁରି ଭଲ ଦେଖିବାକୁ ଆସିବେ। ମନ୍ଦିରଟି ତିଆରି ହେଇଛି, ଭଲ ହେଇଛି ବୋଲି ସେଇଠି ଲୋକମାନେ ସମସ୍ତେ ଧନ୍ଦା ଏମିତି। ଆପଣ ଆଉ ମୁଁ କହିବ, ମାନେ ମୁଁ ଏହା ଭାବୁଛି କି ଯେ ଆମର ଇଣ୍ଡିଆ ଯେତେ ବି ଆଜି ଗରିବ ହେଇଛି, କେବଳ ଆମର ଏ ଧର୍ମ ପାଇଁ ହିଁ ଗରିବ ହେଇଛି। ସତରେ ଭାଇ, ଏ ଆମର ଏ ପୂଜା, ଆମର ଏ ବିଧି ଯାହା ବି ଦେଖିପାରୁଥିବେ, ଆମର ବାପା ଯେଉଁ ଆମର ପରମ୍ପରା, ଏ 12 ମାସରେ 13 ପର୍ବ, ଏଟା ସେଟା କହି ଏ ପର୍ବ ଯୋଗୁଁ ଆମେ ଏତେ ଗରିବ। ବହୁତ କହିଦେଲି ଭାଇ। ଚାଲନ୍ତୁ, ନିଶ୍ଚୟ ଆମ ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଅନ୍ୟ ଏମିତି ଗୋଟେ ଭିଡ଼ିଓ ନେଇ ଆସିବି, ଏଇ ଉପରେ ହିଁ କହିବି ଆପଣମାନଙ୍କୁ ପାପ ପୁଣ୍ୟ।